ମୁଁ ଆଜି ଯେ ଭଜନଟି ଗାଇବାକୁ ଯାଉଛି ସେ ମୁଁ ନିଜେ ଗାଇଛି। ସେ ହେଉଛି ଗୋଟେ କୃଷ୍ଣଙ୍କ ଭଜନ। এই ଗୀତଟି ମୋ ବାବା ଏ ଲକ୍ଷ୍ମୀଧର ଲେଖିଛନ୍ତି ଓ ସଙ୍ଗୀତରେ ସଜେଇଛନ୍ତି ଦାସ ବିଶ୍ୱଜିତ। Thank you. बहुत बहुत धन्यवाद तुम ये आसिल
ଯାଉ ଯାହାକୁ ଆମେ ଟିଭିରେ ଦେଖୁଥିଲେ ଆଜି ଏଇଠି ଆମେ ସମସ୍ତେ ଏଇଠି ରୁବରୁ ହେଇପାରିଛନ୍ତି ନାଇଁ ଏଇଠି ଆମ ଷ୍ଟେଜ ପାଖରେ ଆମେ ତାକୁ ଦେଖିପାରୁଛନ୍ତି ଆମେ ଗୋଟେ ଜୋରଜାର୍ ତାଳି ରଖିବା ବହୁତ ବଢିଆ ବହୁତ ବଢିଆ ବେଟା ମୁଁ କିଛି କହିବି ତମ ବିଷୟରେ ମୁଁ ଗୋଟେ କହିବା ପାଇଁ ଚାହୁଁଛି ତମ ବିଷୟରେ କ'ଣ କହିବି ଜାଣିଛ क्यूट आपका फेस है क्यूट आपका फेस है किलर जैसा स्टाइल क्यूट आपका फेस है किलर जैसा स्टाइल माँ कसम धरती भी थम जाएगी जब आप कर देते हो स्माइल